ବନ୍ଦେ ମାତ୍ରମ୍ ନିଖିଳ ଉତ୍କଳ ଶ୍ରୀଅରବିନ୍ଦ ପାଠଚକ୍ର ସଂଗଠନର ସଂଗଠନ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ ବର୍ତ୍ତମାନ ଆସନ୍ତୁ ଜାଣିବା ରାଜ୍ୟସ୍ତରୀୟ ଜୋନାଲସ୍ତରୀୟ ଜିଲ୍ଲାସ୍ତରୀୟ ଓ ବ୍ଲକ୍ସ୍ତରୀୟ କାର୍ଯ୍ୟକ୍ରମ ଗୁଡ଼ିକ ସମ୍ପର୍କରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ସେପ୍ଟେମ୍ବର ଚଉଦ ଓ ପନ୍ଦର ତାରିଖ ଦୁଇ ଦିନ ଧରି କଟକ ସାରଳା ଭବନଠାରେ ପଇଁତିରିଶତମ ନିଖିଳ ଉତ୍କଳ ଶ୍ରୀଅରବିନ୍ଦ ମେଡ଼ିକାଲ ଆସୋସିଏସନର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି ଉକ୍ତ ସମ୍ମିଳନୀରେ ବିଦ୍ୟାଳୟରେ ସ୍ୱାସ୍ଥ୍ୟ ଶିକ୍ଷା କାର୍ଯ୍ୟକ୍ରମର ସାମଗ୍ରିକ ପ୍ରୟୋଗ ସୁମନ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ସାମଗ୍ରିକ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ସ୍ନାତକ ପ୍ରଶିକ୍ଷଣରେ ସାମଗ୍ରିକ ପ୍ରୟୋଗ ସାମଗ୍ରିକ ସ୍ୱାସ୍ଥ୍ୟଶିକ୍ଷା ସମୟର ଆହ୍ୱାନ କୀଟାଣୁ ଓ ଚେତନା ସାମଗ୍ରିକ ନର୍ସିଂ ସ୍ୱାସ୍ଥ୍ୟ ବିଷୟକୁ ସଫଳତାର ସହିତ ପରିବେଷଣ କରିବାର ରହସ୍ୟ ସୁସ୍ଥ ରହିବାର ପାଇଁ ସାଲୋଟୋନୋଜି ଉପାୟ ચેતના માધ્યમરે ચિકિત્સા ધારણા ઓ સામર્થ્ય સૃષ્ટિ ચૈત્ય સતા સંપર્કરે સતતનાતરા આવશ્યકતા સંપર્કરે આલતના કરા જાઈતિલા એહી કાર્યક્રમરે ડોક્ટર ભલેંદુ વૈષ્ણવ ડોક્ટર સ્મૃતિ વૈષ્ણવ ડોક્ટર નિખિલ ખરોડ પી કે થટોઈ યોગેશ મોહન એવં ઓનલાઈન માધ્યમરે શ્રી અરવિંદ આશ્રમ પંડિચેરીરૂ ડોક્ટર અલક पांडे એવં રેબા કાનનકો ତଥା ଓଡ଼ିଶାର ବିଶିଷ୍ଟ ଡାକ୍ତରମାନେ ଅଂଶଗ୍ରହଣ କରିଥିଲେ ଏହି କାର୍ଯ୍ୟକ୍ରମରେ ସାମଗ୍ରିକ ସ୍ୱାସ୍ଥ୍ୟ ଶିକ୍ଷା ସମ୍ପର୍କରେ ଏକ ପ୍ରଦର୍ଶନୀ କରାଯାଇଥିଲା ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶାରୁ ମାତୃକର୍ମୀମାନେ ଯୋଗଦାନ କରିଥିଲେ ଆମର ପୂଜ୍ୟ ମାମୁଁ ଶ୍ରୀ ଗଦାଧର ମିଶ୍ରଙ୍କ ଏକାଶତମ ପବିତ୍ର ଜନ୍ମଜୟନ୍ତୀ ସେପ୍ଟେମ୍ବର ଛବିଶ ତାରିଖରେ ମାତୃଭବନ କଟକଠାରେ ପ୍ରଥମ ରାଜ୍ୟସ୍ତରୀୟ ଦଶ କର୍ମଧାରା ଦିବସ ଅନୁଷ୍ଠିତ ହୋଇଯାଇଛି ଏଥିରେ ସତ୍ୟଜିତ ମିଶ୍ର ସ୍ୱାଗତ ଭାଷଣ ପ୍ରସାଦ ତ୍ରିପାଠୀ ଓ ଶ୍ୟାମା କାନୁନଗୋ ଦଶକର୍ମ ଧାରା ସମ୍ପର୍କରେ ସଂକ୍ଷିପ୍ତ ବିବରଣୀ ପ୍ରଦାନ କରିଥିଲେ ଦଶକର୍ମ ଧାରାର ଉଦ୍ଦେଶ୍ୟ ଓ ତାହାର ବିଭିନ୍ନ କାର୍ଯ୍ୟଧାରା ସମ୍ପର୍କରେ ଦଳଗତ ଆଲୋଚନା କରାଯାଇଥିଲା ପରିଶେଷରେ ସମରେନ୍ଦ୍ର ରାଉତ ଉପସହାର ଏବଂ ସରୋଜ କୁମାର ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଦଶକର୍ମ ଧାରାର ସଂଗଠକମାନେ ଅଂଶଗ୍ରହଣ କରିଥିଲେ ଏବେ ଆସନ୍ତୁ ଜାଣିବା ଆସ୍ପୁରା ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକର କାର୍ଯ୍ୟକ୍ରମଗୁଡ଼ିକ ସମ୍ପର୍କରେ ଗଞ୍ଜାମ ଜିଲ୍ଲା ଅଗଷ୍ଟ ତିରିଶ ସେପ୍ଟେମ୍ବର ତେର ତାରିଖରେ ଉସ୍ତାପଡ଼ାସ୍ଥିତ ଦିବାକର ସ୍ୱାଇଁ ଓ କୁମୁଦ ସ୍ୱାଇଁଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ର ଗୌରୀ ରାଉତ ଓ ସ୍ୱପ୍ନା ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ଗୀତାଞ୍ଜଳି ପ୍ରଧାନ ଭୟ ଉପରେ ବିଜୟ ସରୋଜିନୀ ପ୍ରଧାନ ପ୍ରାର୍ଥନାର ଶକ୍ତି ଓ ଦିବ୍ୟ ସମାଜ ଓ ନାରୀ ଗୌରୀ ରାଉତ ତିନୋଟି ବିଜୟ ସମ୍ପର୍କରେ ଆଲୋଚନା କରିଥିଲେ ସେପ୍ଟେମ୍ବର ସତର ତାରିଖରେ ଶ୍ରୀଅରବିନ୍ଦ ଶକ୍ତିପୀଠ ଭଞ୍ଜନଗରଠାରେ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି ଏଥିରେ ଶ୍ରୀଅରବିନ୍ଦଙ୍କ ଦେହାଂଶର ମହତ୍ତ୍ୱ ସମ୍ପର୍କରେ ଭାଗୀରଥି ମହାପାତ୍ର ଓ ପ୍ରଭାତ କୁମାର ନାୟକ ଆଲୋଚନା କରିଥିଲେ ଉକ୍ତ କାର୍ଯ୍ୟକ୍ରମକୁ କୃତିବାସ ବିଶ୍ୱାଳ ଓ ଲଲାଟେନ୍ଦୁ ସାମନ୍ତ ସଂଯୋଜନା କରିଥିଲେ ସେପ୍ଟେମ୍ବର ପଚିଶ ତାରିଖରେ ଉସ୍ତାପଡ଼ାସ୍ଥିତ ବସନ୍ତ ପ୍ରଧାନଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ର ବାର୍ଷିକ ଉତ୍ସବ ଗୀତାଞ୍ଜଳି ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ କୀର୍ତ୍ତନ ପ୍ରଧାନ ସର୍ବୋତ୍ତମ ଆବିଷ୍କାର ସରୋଦିନୀ ପ୍ରଧାନ ଉଚ୍ଚତର ଚେତନାରେ ବସବାସ ସମ୍ପର୍କରେ ଆଲୋଚନା କରିଥିଲେ ଗଜପତି ଜିଲ୍ଲା ଅଗଷ୍ଟ ପଚିଶ ତାରିଖରେ

ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି ଏଥିରେ ପ୍ରକୃତ ଗୁରୁ ସମ୍ପର୍କରେ ଆଲୋଚନା କରାଯାଇଥିଲା ସେପ୍ଟେମ୍ବର ଏଗାର ତାରିଖରେ ସୁଭଦ୍ରା ବିହାର ସ୍ଥିତ ଭାଗ୍ୟଲତା ପଣ୍ଡାଙ୍କ ବାସଭବନରେ ଶ୍ରୀୟରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି ଏଥିରେ ମନୁଷ୍ୟ ଜନ୍ମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଏବଂ ଅନ୍ୟମାନେ ତୁମର ଦର୍ପଣ ଏହି ବିଷୟରେ ଆଲୋଚନା କରାଯାଇଥିଲା ସେପ୍ଟେମ୍ବର ଅଠର ତାରିଖରେ ହାଟପଦା ସ୍ଥିତ ଆଶାଲତା ପଣ୍ଡାଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ରେ ମନୁଷ୍ୟ ଜୀବନର ଲକ୍ଷ୍ୟ ଏବଂ ଥଣ୍ଡା ମିର୍ଜାଜ ରଖିବା ଏହି ବିଷୟରେ ଆଲୋଚନା କରାଯାଇଥିଲା ବର୍ତ୍ତମାନ ଜାଣିବା କୃପାଜନ ଅନ୍ତର୍ଗତ ଜିଲ୍ଲାଗୁଡ଼ିକର କାର୍ଯ୍ୟକ୍ରମଗୁଡ଼ିକ ସମ୍ପର୍କରେ ଅନୁଗୁଳ ଜିଲ୍ଲା ଅଗଷ୍ଟ ପଚିଶ ତାରିଖରେ ଅନୁଗୁଳଠାରେ ଜିଲ୍ଲାସ୍ତରୀୟ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରଗୁଡ଼ିକରୁ ସଭାପତି ସମ୍ପାଦକ ଓ ଅଧ୍ୟକ୍ଷମାନଙ୍କର ଏକ ମିଳିତ ସମାବେଶ ଅନୁଷ୍ଠିତ ହୋଇଯାଇଛି ଏଥିରେ ଗିରୀଶ ଚନ୍ଦ୍ର ସାହୁ ଅରବିନ୍ଦ ପ୍ରଧାନ ବିନୋଦ ଦେବତା ଓ ସରୋଜ କୁମାର ପଟ୍ଟନାୟକ ଶ୍ରୀଅରବିନ୍ଦ ପାଠଚକ୍ର ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସ୍ଥାପନରେ ମହାନ ଭୂମିକା ଏହି ବିଷୟରେ ଆଲୋଚନା କରିଥିଲେ ସେପ୍ଟେମ୍ବର ତିନି ତାରିଖରେ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ଜିଲ୍ଲାର ଆବାହକ ଦଶକର୍ମଧାରା ଆବାହକ ଏବଂ ଅନ୍ୟାନ୍ୟ ମାତୃପ୍ରେମୀ ଅପଭାଇମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି ଏଥିରେ ଶ୍ରୀ ମା'ଙ୍କର ଶହେ ପଚାଶତମ ଜନ୍ମଜୟନ୍ତୀ ପାଳନ ତଥା ଆଗାମୀ ଦିନରେ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯାଇଥିଲା ସେପ୍ଟେମ୍ବର ଚାରି ତାରିଖରେ ଶିକ୍ଷକପଡ଼ାସ୍ଥିତ ଅମ୍ବିକା ପ୍ରସାଦ ଦାସ ତଥା ସ୍ନିଗ୍ଧ ଦାସଙ୍କ ବାସଭବନରେ ନୂତନ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି ଏଥିରେ ଅରବିନ୍ଦ ପ୍ରଧାନ ଅଂଶଗ୍ରହଣ କରିଥିଲେ ଢେଙ୍କାନାଳ ଜିଲ୍ଲା ଅଗଷ୍ଟ ଚବିଶ ତାରିଖରେ କଙ୍କଡ଼ାହାଡ଼ ସ୍ଥିତ ବୀର ବେହେରାଙ୍କ ବାସଭବନରେ କରୁଣାମୟୀ ମହିଳା ପାଠଚକ୍ର ମମତା ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ କୁନ୍ତଳା ବେହେରା ଅଂଶଗ୍ରହଣ କରିଥିଲେ ଅଗଷ୍ଟ ଛବିଶ ତାରିଖରେ ପର୍ଜଙ୍ଗ ସ୍ଥିତ ବଳରାମ ଗଡ଼ନାୟକଙ୍କ ବାସଭବନରେ ଶ୍ରୀଅରବିନ୍ଦ କରୁଣାମୟୀ ପାଠଚକ୍ର ତେଇଶତମ ବାର୍ଷିକ ଉତ୍ସବ ଶାନ୍ତିଲତା ଗଡ଼ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ କର୍ମର ଭ୍ରାନ୍ତି ଓ ମା ଅସମ୍ଭବକୁ ସମ୍ଭବ କରିଥିଲେ ଏ ସମ୍ପର୍କରେ ରୀନା ଜେନା ଆଲୋଚନା କରିଥିଲେ ଅଗଷ୍ଟ ସତେଇଶ ତାରିଖରେ ଶିମିଳିପାଟଣା ଗ୍ରାମରେ ଶ୍ରୀଅରବିନ୍ଦ କେନ୍ଦ୍ରୀୟ ପାଠଚକ୍ର ଏଗାରତମ ବାର୍ଷିକୋତ୍ସବ ଭାରତୀ ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ମୃତ୍ୟୁ ଉପରେ ବିଜୟ ସମ୍ପର୍କରେ ସୁଭାଷକର ଓ ଗାୟସ୍ଥ ଧର୍ମ ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ ଅଗଷ୍ଟ ଅଣତିରିଶ ତାରିଖରେ କଙ୍କଡ଼ାହାଡ଼ ସ୍ଥିତ ବାସନ୍ତୀ ବେହେରାଙ୍କ ବାସଭବନରେ ମଧୁମେହ ଶ୍ରୀଅରବିନ୍ଦ ପାଠଚକ୍ର ଉଣେଇଶତମ ବାର୍ଷିକ ଉତ୍ସବ କୁନ୍ତଳା ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ଅତିମାନସ ଯୋଗରେ ନାରୀମାନଙ୍କ ଭୂମିକା ଏହି ବିଷୟରେ ସୁଲୋଚନା ସାହୁ ଆଲୋଚନା କରିଥିଲେ ଅଗଷ୍ଟ ତିରିଶ ତାରିଖରେ ସ୍ୱସ୍ତି ବିହାର ସ୍ଥିତ ଅଜୟ ବଳଙ୍କ ବାସଭବନରେ ଶ୍ରୀଅରବିନ୍ଦ ଆନନ୍ଦମୟୀ ପାଠଚକ୍ର ସପ୍ତବିଂଶ ବାର୍ଷିକୋତ୍ସବ ଶରଦ କୁମାରୀ ଭଞ୍ଜଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ଆଧ୍ୟାତ୍ମିକ ଜୀବନ ସମ୍ପର୍କରେ ବିଷ୍ଣୁଚରଣ ସ୍ୱାଇଁ ଏବଂ ମାତୃ ରଚନାବଳୀ ଦଶମ ଖଣ୍ଡରୁ ବିଚାର ଓ ସୂତ୍ରାବଳୀ ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ ଅଗଷ୍ଟ ଏକତିରିଶ ତାରିଖରେ ଏନ୍ଏସ୍ସି ମେନ୍ରୋଡ୍ ଲକ୍ଷ୍ମୀ ବଜାର ସ୍ଥିତ ଅନ୍ତର୍ଜମୀ ତ୍ରିପାଠୀଙ୍କ ବାସଭବନରେ ଶ୍ରୀମା ପ୍ରୀତିପାଠଚକ୍ର ଛବିଶତମ ବାର୍ଷିକୋତ୍ସବ ନିରୁପମା ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ଅତିମାନସର କାର୍ଯ୍ୟକାରିତା ସମ୍ପର୍କରେ ଦିଲ୍ଲୀପ କୁମାର ମହାନ୍ତି ଓ ରାମଚନ୍ଦ୍ର ସାହୁ ଆଲୋଚନା କରିଥିଲେ ସେପ୍ଟେମ୍ବର ଏକ ତାରିଖରେ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଢେଙ୍କାନାଳଠାରେ ଅଧ୍ୟକ୍ଷ ଓ ସମ୍ପାଦକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି ଏଥିରେ ଶିକ୍ଷକ ପାଠଚକ୍ର ପିଲାଙ୍କ ପାଠଚକ୍ର ଅଭିଭାବକ ପାଠଚକ୍ର ଓ ଶ୍ରୀଅରବିନ୍ଦ ପାଠଚକ୍ର ଏହି ବିଷୟରେ ସୁଲୋଚନା ସାହୁ ଆଲୋଚନା କରିଥିଲେ ଏବଂ ଶ୍ରୀ ପ୍ରପତିଙ୍କ ଜନ୍ମଶତବାର୍ଷିକୀ ସମ୍ପର୍କରେ ନିରଞ୍ଜନ ମହାପାତ୍ର ଆଲୋଚନା କରିଥିଲେ ସେପ୍ଟେମ୍ବର ଏକ ତାରିଖରେ କନକ ଦୁର୍ଗା ମନ୍ଦିର ଲେନ୍ ଦେଉଳ ସାହି ସ୍ଥିତ ଧୀରେନ୍ଦ୍ର ମହାନ୍ତିଙ୍କ ବାସଭବନରେ ଦିବ୍ୟଜ୍ୟୋତି ସାଧନା କେନ୍ଦ୍ରର ଏକତିରିଶତମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି ଏଥିରେ ସ୍ୱର୍ଣ୍ଣମୟ ସେତୁ ସେଜେ ବନ୍ୟ ଅନୁପମ ଏହି ବିଷୟରେ ରଞ୍ଜିତ ଦାସ ଓ ସୁଲୋଚନା ସାହୁ ଆଲୋଚନା କରିଥିଲେ ସେପ୍ଟେମ୍ବର ଦୁଇ ତାରିଖରେ ଭାଗୀରଥି ସାଗରସ୍ଥିତ କାମିନୀ ସାହୁଙ୍କ ବାସଭବନରେ ପ୍ରେମ ଅଗ୍ନି ଶ୍ରୀଅରବିନ୍ଦ ପାଠଚକ୍ର ଅଷ୍ଟମ ବାର୍ଷିକୋତ୍ସବ ପାର୍ବତୀ ଜେନାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ଦିବ୍ୟ ଜନନୀ ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ ସେପ୍ଟେମ୍ବର ଚାରି ତାରିଖରେ ସ୍ୱସ୍ତି ବିହାର ସ୍ଥିତ ଶଶିରେଖା ମହାନ୍ତିଙ୍କ ବାସଭବନରେ ଶରତ କୁମାରୀ ଭଞ୍ଜଙ୍କ ପରିଚାଳନାରେ ପ୍ରେମାସ୍ପଦ ଶ୍ରୀଅରବିନ୍ଦ ପାଠଚକ୍ର ସତରତମ ବାର୍ଷିକ ଉତ୍ସବ ଶରତ କୁମାରୀ ଭଞ୍ଜଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ମନ୍ତ୍ରମୟୀ ସାବିତ୍ରୀ ସମ୍ପର୍କରେ ଭବେଶ ଚନ୍ଦ୍ର ସାହୁ ଆଲୋଚନା କରିଥିଲେ ସେପ୍ଟେମ୍ବର ପାଞ୍ଚ ତାରିଖରେ ପର୍ଜଙ୍ଗ ବ୍ଲକସ୍ଥିତ ସସ୍ମିତା ଜେନାଙ୍କ ବାସଭବନରେ ଶ୍ରୀଅରବିନ୍ଦ ସଂଗତି ପାଠଚକ୍ର ଷୋହଳତମ ବାର୍ଷିକୋତ୍ସବ ବିପିନ ବିହାରୀ ଜେନାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ବିଶ୍ୱାସ ସମ୍ପର୍କରେ ରୀନା ଜେନା ଆଲୋଚନା କରିଥିଲେ ସେପ୍ଟେମ୍ବର ଦୁଇ ତାରିଖରେ ରାମକୃଷ୍ଣ ବିହାର ସ୍ଥିତ ସୁଲୋଚନା ସାହୁଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି ଏଥିରେ ଚିଦାତ୍ମାର ସେବାରେ ପ୍ରଯୁକ୍ତି ବିଦ୍ୟା এই বিষয়ে সুলোচনা সাহু আলোচনা করে সেপ্টেম্বর ছয় তারিখে পর্জঙ্গস্থিত বিকাশ রঞ্জন রায় বাসভবন শ্রীরবিন্দ মিরািকা পাঠচক্রর চব্বিশতম বার্ষিক উৎসব স্বপ্নারাণী রায় পরিচালনার অনুষ্ঠিত হয়ে যাই এর সাধারণ জীবন ও আধ্যাত্মিক জীবন সম্পর্কের সুভাষচন্দ্র কর আলোচনা করে সেপ্টেম্বর সাত তারিখে রামকৃষ্ণ বিহারস্থিত সংযুক্ত সাউঙ্ ଶ୍ରୀଅରବିନ୍ଦ ପାଠଚକ୍ରରେ ସୁଲୋଚନା ସାହୁ ଓ ନିରଞ୍ଜନ ମହାପାତ୍ର ଜୀବାତ୍ମାର ଯାତ୍ରା ଓ ଜନ୍ମଦିନର ଉଦ୍ଦେଶ୍ୟ ବିଷୟରେ ଆଲୋଚନା କରିଥିଲେ ସେପ୍ଟେମ୍ବର ବାର ତାରିଖରେ ହାଟରୋଡ଼ ସ୍ଥିତ ଅନିରୁଦ୍ଧ ପୃଷ୍ଟି ଓ ସ୍ୱର୍ଣ୍ଣତଟିନୀ ପୃଷ୍ଟିଙ୍କ ବାସଭବନରେ ସ୍ୱର୍ଣ୍ଣମୟୀ ଶ୍ରୀଅରବିନ୍ଦ ପାଠଚକ୍ର ଦଶମ ବାର୍ଷିକୋତ୍ସବ ପାର୍ବତୀ ଜେନାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ସାମୁହିକ ଯୋଗ ବିଷୟରେ ସୁଲୋଚନା ସାହୁ ଆଲୋଚନା କରିଥିଲେ ସେପ୍ଟେମ୍ବର ପନ୍ଦର ତାରିଖରେ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କାମାକ୍ଷାନଗରଠାରେ ବ୍ଲକସ୍ତରୀୟ ଶ୍ରୀଅରବିନ୍ଦ ମହିଳା ପାଠଚକ୍ର ସମ୍ମିଳନୀର ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି ଏଥିରେ ମାଙ୍କୁ ଦିବ୍ୟଜନୀ କହିବାର ତାତ୍ପର୍ଯ୍ୟ ଏବଂ ଭବିଷ୍ୟତ ସମାଜ ଗଠନ ନିମନ୍ତେ ନାରୀର ଭୂମିକା ଏହି ବିଷୟରେ ସୁଲୋଚନା ସାହୁ ଓ ଅଜୟ କୁମାର ପଲ୍ଲୀ ଆଲୋଚନା କରିଥିଲେ ଏବଂ ନିରଞ୍ଜନ ମହାପାତ୍ର ଉପସଂହାର କରିଥିଲେ ଏବେ ଆସନ୍ତୁ ଜାଣିବା ନିଷ୍ଠା ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକର କାର୍ଯ୍ୟକ୍ରମ ସମ୍ପର୍କରେ ଖୋର୍ଦ୍ଧା ଜିଲ୍ଲା ସେପ୍ଟେମ୍ବର ପନ୍ଦର ତାରିଖରେ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମାତୃ ବିଶ୍ୱାସ ଗାନ୍ଧି ପଡ଼ିଆଠାରେ ଜିଲ୍ଲାସ୍ତରୀୟ ଆଲୋକସନା ଶିବିର ମାଧବଚନ୍ଦ୍ର ରାଉତରାୟଙ୍କ ତତ୍ଵାବଧାନରେ ଏବଂ ସୂର୍ଯ୍ୟକାନ୍ତ ମହାରଣାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ସଞ୍ଜୟ କୁମାର ମହାପାତ୍ର ପଥ ଦୁର୍ଗମ କିନ୍ତୁ ଅସମ୍ଭବ ନୁହେଁ ଏବଂ ଅଶୋକ କୁମାର ଘଡ଼େଇ ଆଲୋକସେନାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବିଷୟରେ ଆଲୋଚନା କରିଥିଲେ ଉକ୍ତ କାର୍ଯ୍ୟକ୍ରମରେ ପଚିଶଟି ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରୁ ଶହେ ଅଶୀ ଜଣ ଛାତ୍ର ଓ ସତୁରି ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଓ ବ୍ଲକ୍ ଆବାହକ ଯୋଗଦାନ କରିଥିଲେ ବର୍ତ୍ତମାନ ଜାଣିବା ସତ୍ୟଜନ ଅନ୍ତର୍ଗତ ଜିଲ୍ଲାଗୁଡ଼ିକର କାର୍ଯ୍ୟକ୍ରମ ସମ୍ପର୍କରେ କଟକ ଜିଲ୍ଲା ଅଗଷ୍ଟ ତେଇଶ ତାରିଖରେ ବହଳପଡ଼ାଠାରେ ଶ୍ରୀଅରବିନ୍ଦ ପାଠଚକ୍ର ଦୁର୍ଗାପ୍ରସାଦ ସେନାପତିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ସବୁକିଛି ସମ୍ଭବ ଯଦି ଥାଏ ଭଗବତ ସ୍ପର୍ଶ ଏହି ବିଷୟରେ କାଳନ୍ଦୀ ଚରଣ ସେନାପତି ଆଲୋଚନା କରିଥିଲେ ଅଗଷ୍ଟ ଚବିଶ ତାରିଖରେ ଶ୍ରୀଅରବିନ୍ଦ ସାଧନାପୀଠ ବହଳାପଡ଼ାଠାରେ ଶ୍ରୀଅରବିନ୍ଦ ପାଠଚକ୍ରରେ ସଞ୍ଜୟ କୁମାର ମହାପାତ୍ର ଓ କାଳନ୍ଦୀଚରଣ ସେନାପତି ଦେବ ମୁହୂର୍ତ୍ତ ସମ୍ପର୍କରେ ଆଲୋଚନା କରିଥିଲେ ଅଗଷ୍ଟ ପଚିଶ ତାରିଖରେ ବେଣ୍ଟକାର ସ୍ଥିତ ଜଗଦୀଶ ମହାନ୍ତିଙ୍କ ଆବାହନରେ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି ଏଥିରେ ପ୍ରାର୍ଥନାର ଶକ୍ତି ସମ୍ପର୍କରେ କାଳନ୍ଦୀଚରଣ ସେନାପତି ଆଲୋଚନା କରିଥିଲେ ଅଗଷ୍ଟ ପଚିଶ ତାରିଖରେ ରାମପୁରସ୍ଥିତ ରବୀନ୍ଦ୍ର ଦାସଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ର ବଂଶୀଧର ରାଉତଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ଅଜୟ କୁମାର ବାରିକ ହରିହର ମଲ୍ଲିକ ଶତ୍ରୁଘ୍ନ ପ୍ରଧାନ ଭବିଷ୍ୟତର ମଣିଷ ସମ୍ପର୍କରେ ଆଲୋଚନା କରିଥିଲେ ଅଗଷ୍ଟ ସତେଇଶ ତାରିଖରେ କଳାପଡ଼ାସ୍ଥିତ ନିରଞ୍ଜନ କାଳୀଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ର ବାର୍ଷିକ ଉତ୍ସବ ଜ୍ୟୋତ୍ନାରାଣୀ ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ଆମେ କିପରି ଯୋଗ୍ୟ ହେବା ଏହି ବିଷୟରେ ପ୍ରସାଦ ତ୍ରିପାଠୀ ଆଲୋଚନା କରିଥିଲେ ଅଗଷ୍ଟ ଅଠେଇଶ ତାରିଖରେ ବହଳପଡ଼ାସ୍ଥିତ ଦେବେନ୍ଦ୍ରନାଥ ସେନାପତିଙ୍କ ଆୟୋଜନରେ ଶ୍ରୀଅରବିନ୍ଦ ପାଠଚକ୍ର ସଂଜୟ କୁମାର ମହାପାତ୍ର ସ୍ଥିତିଶୀଳ ଓ ଗତିଶୀଳ ଆଧ୍ୟାତ୍ମିକତା ସମ୍ପର୍କରେ ଆଲୋଚନା କରିଥିଲେ ଅଗଷ୍ଟ ଅଣତିରିଶ ତାରିଖରେ କଳାପଡ଼ାସ୍ଥିତ ଶ୍ରୀଅରବିନ୍ଦ ଯୋଗ ମନ୍ଦିର ଆନୁକୂଲ୍ୟରେ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ଶ୍ରୀଅରବିନ୍ଦ ପାଠଚକ୍ରରେ ଉର୍ମିଳା ରାଉତ ସାବିତ୍ରୀ ଅତିମାନସ ଯୋଗ ସମ୍ପର୍କରେ ଆଲୋଚନା କରିଥିଲେ ଅଗଷ୍ଟ ତିରିଶ ତାରିଖରେ ତୈଲିପଡ଼ାସ୍ଥିତ ମାତୃ ସାଧନାଳୟଠାରେ ମୋନଲେସା ଦାସଙ୍କ ଆୟୋଜନରେ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି ଏଥିରେ ସଞ୍ଜୟ କୁମାର ମହାପାତ୍ର ସଂକର୍ଷଣ ସେନାପତି ଓ କାଳନ୍ଦୀ ସେନାପତି ଓନ୍ଲି ବାଇ ହାର୍ଟ ସାକ୍ରିଫାଇସ୍ ଇଜ୍ ହାଇ ହେଭେନ୍ ଏନ୍ ସମ୍ପର୍କରେ ଆଲୋଚନା କରିଥିଲେ ଅଗଷ୍ଟ ଏକତିରିଶ ତାରିଖରେ ବହଳପଡ଼ାସ୍ଥିତ ଫକୀର ଚରଣ ଜେନା ଓ ମିନତି ଜେନାଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ର ବାର୍ଷିକ ଉତ୍ସବରେ ଡକ୍ଟର ବିଜୟ କୁମାର ପାତ୍ର ସଞ୍ଜୟ କୁମାର ମହାପାତ୍ର ଶଙ୍କରଷରଣ ସେନାପତି ଓ କାଳାନ୍ଦୀ ଚରଣ ସେନାପତି ଶ୍ରୀଅରବିନ୍ଦଙ୍କ ଯୋଗର ପ୍ରୟୋଗାତ୍ମକ ଦିଗ ଏହି ବିଷୟରେ ଆଲୋଚନା କରିଥିଲେ ଅଗଷ୍ଟ ଏକତିରିଶ ତାରିଖ ଓ ସେପ୍ଟେମ୍ବର ଏକ ତାରିଖ ଦୁଇଦିନ ବ୍ୟାପୀ ଶ୍ରୀଅରବିନ୍ଦ ଶ୍ରୀକ୍ଷେତ୍ର ଡାଳିଜୁଡ଼ାଠାରେ କଟକ ଜିଲ୍ଲା ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରମାନଙ୍କର ଛାତ୍ରଛାତ୍ରୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି ଏଥିରେ ଶ୍ରୀ ପ୍ରପତିଙ୍କ ରଚନା ସଂଗ୍ରହର ଛାତ୍ର ଜୀବନର ସ୍ୱପ୍ନ ଆଧାରରେ ଏକ କର୍ମଶାଳା ଶ୍ରୀ ପ୍ରପତିଙ୍କ ଜୀବନୀ ଭାରତବର୍ଷର ମହାନତା ସମ୍ପର୍କରେ ଆଲୋଚନା କରାଯାଇଥିଲା ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀଅରବିନ୍ଦଙ୍କ ସହ ବାର ବର୍ଷ ପୁସ୍ତକ ଆଧାରିତ କୁଇଜ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ଏଥିରେ ଶରତଚନ୍ଦ୍ର ମିଶ୍ର ପ୍ରସାଦ ତ୍ରିପାଠୀ କପିଳାସ ଦାସ ଓ ପଦ୍ମଲୋଚନ ପୋଥାଳ ଯୋଗଦାନ କରିଥିଲେ ସେପ୍ଟେମ୍ବର ଏକ ତାରିଖରେ ଅମୂଲ୍ୟଚରଣ ପରିଡ଼ାଙ୍କ ଆବାହନରେ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି ସେପ୍ଟେମ୍ବର ଦୁଇ ତାରିଖରେ ବୟାଳିଶ ମଜା ଲାଇଟ୍ ହାଉସ୍ ଆନୁକୂଲ୍ୟରେ ଶ୍ରୀଅରବିନ୍ଦ ସାହିତ୍ୟ ପରିଷଦ କାର୍ଯ୍ୟକ୍ରମ ଜ୍ୟୋତ୍ନାରାଣୀ ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ଶ୍ରୀଅରବିନ୍ଦଙ୍କ ରଚିତ କବିତା ଦେବତାର ଶ୍ରମ ଏହି ବିଷୟରେ ରାଧାକାନ୍ତ ମିଶ୍ର ଆଲୋଚନା କରିଥିଲେ ସେପ୍ଟେମ୍ବର ଦୁଇ ତାରିଖରେ ବନ୍ତୁଣିଆ ସ୍ଥିତ ନବକିଶୋର ଦାସଙ୍କ ଆବାହନରେ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି ଏଥିରେ ସମାଧାନର ଚାବିକାଠି ଉର୍ଦ୍ଧ୍ୱରେ ଏ ସମ୍ପର୍କରେ କାଳେନ୍ଦୀଚରଣ ସେନାପତି ସଞ୍ଜୟ କୁମାର ମହାପାତ୍ର ଓ ସଂକର୍ଷଣ ସେନାପତି ଆଲୋଚନା କରିଥିଲେ ସେପ୍ଟେମ୍ବର ତିନି ତାରିଖରେ ଦଧିମାମନପୁରସ୍ଥିତ ବେଦଶ୍ରୀ ଭବନଠାରେ ଜ୍ୟୋତ୍ନାରାଣୀ ଦାସଙ୍କ ପରିଚାଳନାରେ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି ସେପ୍ଟେମ୍ବର ଚାରି ତାରିଖରେ ପଟଣାସ୍ଥିତ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଆନୁକୂଲ୍ୟରେ ନାରାୟଣ ଚନ୍ଦ୍ର ମହାନ୍ତି ଓ ସରୋଜ ନଳିନ ପର୍ଯ୍ୟାୟଙ୍କ ଆୟୋଜନରେ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି ସେପ୍ଟେମ୍ବର ଚାରି ତାରିଖରେ ଦେଉଳି ସ୍ଥିତ ବନ୍ଦନା ଦୀକ୍ଷିତଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି ସେପ୍ଟେମ୍ବର ପାଞ୍ଚ ତାରିଖରେ ବେଙ୍କର ସ୍ଥିତ ନାରାୟଣ ଚନ୍ଦ୍ର ଶତପଥୀଙ୍କ ବାସଭବନରେ ସ୍ୱର୍ଣ୍ଣଶିକ୍ଷା ପାଠଚକ୍ର ବାର୍ଷିକୋତ୍ସବ অনুষ্ঠিত হয়ে যাইছে এতে শুভাশিষ শতপথী ও কাড়িচরণ সেনাপতি পূর্ণাঙ্গ নিরাময়তা সম্পর্ক আলোচনা করে সেপ্টেম্বর আট তারিখে শ্রীয়রবিদ যোগ মন্দির কলাপড়াঠে শ্রীয়রবিদ কৃষি পরিষদ কার্যক্রম শরৎচন্দ্র মিশ্র পৌর অনুষ্ঠিত হয়ে যাই এতে কুমার বিশ্বাল আদিত্য আচার্য ডর অধীর কুমার সাহু, ড বিজয় কুমার সাহু ଜୈବସାର ପ୍ରସ୍ତୁତି ଓ କୃଷି କ୍ଷେତ୍ରରେ ତାହାର ପ୍ରୟୋଗ ବୃକ୍ଷଲତା ଗୁଡ଼ିକର ଔଷଧୀୟ ଗୁଣ ଏ ସମ୍ପର୍କରେ ପ୍ରସାଦ ତ୍ରିପାଠୀ ଅମ୍ଳଜାନ ଓ ତାପମାତ୍ରା ନିୟନ୍ତ୍ରଣ ପାଇଁ ବୃକ୍ଷରୋପଣର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ ସୁଭାଷ ଚନ୍ଦ୍ର ବାରିକ ଓ ବିକାଶ ରଞ୍ଜନ ପରିଡ଼ା ଉପସାହାର ଓ ଧନ୍ୟବାଦ ପ୍ରଦାନ କରିଥିଲେ ସେପ୍ଟେମ୍ବର ଷୋହଳ ତାରିଖରେ ବୟାଳିଶ ମୌଜା ଲାଇଟ୍ ହାଉସ୍ ଆନୁକୂଲ୍ୟରେ ଜ୍ୟୋତ୍ନାରାୟଣୀ ଦାସଙ୍କ ପରିଚାଳନାରେ শ্রী অরবি সাথে পরিষদ কার্যক্রম অনলাইন মাধ্যমে অনুষ্ঠিত হয়ে যাই এ সমর্পণ সম্পর্কের আলোচনা করা সেপ্টেম্বর সতেরো তারিখে নয়সাথিত শাশ্বতক বাসভবন শ্রী অরবিদ পাঠচক্রর দশম বার্ষিক উৎসব অনুষ্ঠিত হয়ে যাই এতে একমাত্র বিকল্প এ সম্পর্কের ব্রজমোহন বেহে রাউত ও প্রসাদ ত্রিপাঠী আলোচনা করে এতদ্ব্যতীত অগস্ট তেইশ র ସେପ୍ଟେମ୍ବର ଏକୋଇଶ ତାରିଖ ମଧ୍ୟରେ ବୟସମଜା ସ୍ଥିତ ମହିଳା ପାଠଚକ୍ର ଓ ଶ୍ରୀଅରବିନ୍ଦ ଯୋଗ ମନ୍ଦିର କଳାପଡ଼ା ଆନୁକୂଲ୍ୟରେ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ଶ୍ରୀଅରବିନ୍ଦ ପାଠଚକ୍ରରେ ସାବିତ୍ରୀ ମହାକାବ୍ୟ ଏବଂ ପୂଜ୍ୟ ପ୍ରପତିଙ୍କ ବିଷୟରେ ଆଲୋଚନା କରାଯାଇଥିଲା ଉକ୍ତ କାର୍ଯ୍ୟକ୍ରମରେ ବିକାଶ ରଞ୍ଜନ ପରିଡ଼ା ରାଧାକାନ୍ତ ମିଶ୍ର ସୋନଲତା ବଳ ଚିତ୍ତରଞ୍ଜନ ସାହୁ ସଞ୍ଚିତା ବେହେରା ଓ ଭବେଶ ଚନ୍ଦ୍ର ସାହୁ ଅଞ୍ଜନା ପ୍ରଧାନ ଏବଂ ସୁରେନ୍ଦ୍ରନାଥ ଦାସ ଆଲୋଚନା କରିଥିଲେ କେନ୍ଦୁଝର ଜିଲ୍ଲା

କୃପାମୟ ପାଠଚକ୍ର ଷୋହଳତମ ବାର୍ଷିକ ଉତ୍ସବ ଶ୍ରୀମୀରା ଆଶ୍ରମଠାରେ ଅନୁଷ୍ଠିତ ହୋଇଯାଇଛି ଅଗଷ୍ଟ ପଚିଶ ତାରିଖରେ ଶ୍ରୀହରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଇନ୍ଦୁପୁରଠାରେ କେନ୍ଦ୍ରାପଡ଼ା ୟୁନିଟ୍ର ମିଳିତ ଶ୍ରୀହରବିନ୍ଦ ପାଠଚକ୍ର ଦେବେନ୍ଦ୍ର ସାମଲଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ଉର୍ମିଳା ରାଉତ ସନ୍ତୋଷ କୁମାର ନାୟକ ମଳୟ କୁମାର ଜେନା ଅଞ୍ଜନା ପ୍ରଧାନ ବାବାଜୀ ମହାରାଜଙ୍କ ଗ୍ରନ୍ଥାବଳୀ ଦ୍ୱିତୀୟ ଖଣ୍ଡରୁ ଆଲୋଚନା କରିଥିଲେ ସେପ୍ଟେମ୍ବର ଏକ ତାରିଖରେ ଡେରା ବି ব্লকর আলোকচ্যোতি পাঠচক্র চব্বিশতম বার্ষিকোৎসব এবং কেন্দ্রাপড়া জেলার মাসিক সংগঠন বৈঠক অনুষ্ঠিত হয়ে যাই সেপ্টেম্বর পাঁচ তারিখে বড়মঙ্গলািত হরিহর প বাসভবন শ্রী অরবিন্দ পাঠচক্র বার্ষিক উৎসব অনুষ্ঠিত হয়ে যাইছে সেপ্টেম্বর পাঁচ তারিখে বেলা অশোক কুমার দাসভবন শ্রীরবীন্দ পাঠচক্র অনুষ্ঠিত হয়েছি সেপ্টেম্বর সাত তারিখে ମଣିରାମପୁରଠାରେ ନୂତନ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି ସେପ୍ଟେମ୍ବର ବାର ତାରିଖରେ ନରଣପଡ଼ାସ୍ଥିତ ନବ ରାଜକିଶୋର ମହାନ୍ତିଙ୍କ ବାସଭବନରେ ରାହୁଲ ବାରିକାଙ୍କ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି ସେପ୍ଟେମ୍ବର ବାର ତାରିଖରେ ବାଙ୍କିମୁଣ୍ଡେଇ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି ସେପ୍ଟେମ୍ବର ଚଉଦରୁ ଷୋହଳ ତାରିଖ ପର୍ଯ୍ୟନ୍ତ ଶ୍ରୀମୀରା ଆଶ୍ରମ କେନ୍ଦ୍ରାପଡ଼ାଠାରେ ଶ୍ରୀଅରବିନ୍ଦ ଶିକ୍ଷା ଶିବିର ଓ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି ଏଥିରେ ଛଅଟି କର୍ମଶାଳାରେ ଚୈତ୍ର ଶିକ୍ଷା ଓ ଶାରୀରିକ ଶିକ୍ଷା ସମ୍ପର୍କରେ ଆଲୋଚନା କରାଯାଇଥିଲା ସେପ୍ଟେମ୍ବର ଷୋହଳ ତାରିଖରେ ମହ ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ନରୋତ୍ତମ ନାୟକଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି ସେପ୍ଟେମ୍ବର ଅଠର ଓ ଉଣେଇଶ ତାରିଖରେ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମିର୍ପାଟଣା ପାଲିସାହି ଶିକ୍ଷାଶ୍ରମ ବିଲାମୋଗବାଡ଼ି ଦୀନବନ୍ଧୁ ସାହୁ ଆଇନ ମହାବିଦ୍ୟାଳୟ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କପଳେଶ୍ୱର ଓ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପଟ୍ଟାମୁଣ୍ଡାଇଠାରେ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି ଜଗତସିଂହପୁର ଜିଲ୍ଲା ଅଗଷ୍ଟ ଏକତିରିଶ ତାରିଖରେ ମହାତୋଳା ସ୍ଥିତ ଇନ୍ଦ୍ରାଣୀ ବେହେରାଙ୍କ ବାସଭବନରେ ବ୍ଲକସ୍ତରୀୟ ଶ୍ରୀଅରବିନ୍ଦ ପାଠଚକ୍ର ପଦ୍ମନାଭ ଭୋଇଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ସବିତା ତ୍ରିପାଠୀ ଧ୍ରୁବଚରଣ ସାହୁ ଦେବରାଜ ପାତ୍ର ଶ୍ରୀଅରବିନ୍ଦଙ୍କ ଯୋଗର ବିଭିନ୍ନ ଦିଗ ସମ୍ପର୍କରେ ଏବଂ ତାପସ ମହାପାତ୍ର ପରବର୍ତ୍ତୀ ସାଙ୍ଗଠନିକ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ ସେପ୍ଟେମ୍ବର ବାଇଶ ତାରିଖରେ ପଳାଶସ୍ଥିତ ଝିନାସ ରାଣୀ ସାହୁଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ର ଭବନର ଷଷ୍ଠ ବାର୍ଷିକୋତ୍ସବ ସୁଦର୍ଶନ ସ୍ୱାଇଁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ପୃଥିବୀ ପୃଷ୍ଠରେ ଅତିମାନ ସତ୍ୟର ପରିପ୍ରକାଶ ସମ୍ପର୍କରେ ବନବିହାରୀ ସାହୁ ରାଖାଲମୋହନ ଦାସ ପ୍ରଫୁଲ୍ଲ କୁମାର ଦାସ ଆଲୋଚନା କରିଥିଲେ ଯାଜପୁର ଜିଲ୍ଲା ଅଗଷ୍ଟ ଅଠେଇଶ ତାରିଖରେ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଡୁବରିଠାରେ ଶ୍ରୀଅରବିନ୍ଦ ପାଠଚକ୍ର ବିଦ୍ୟାଧର ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ କୈଳାଶ ଚନ୍ଦ୍ର କୁଅଁର ବନମାଳୀ ଆଚାର୍ଯ୍ୟ ସୁବାସ ଚନ୍ଦ୍ର କର ପାର୍ଥିବ ଚେତନାରେ ଦିବ୍ୟଜନୀଙ୍କ ଆବିର୍ଭାବ ଓ କ୍ରିୟା ଏହି ବିଷୟରେ ଆଲୋଚନା କରିଥିଲେ ଏବଂ ଅଜୟ କୁମାର ସାହୁ କୃତଜ୍ଞତା ଜ୍ଞାପନ କରିଥିଲେ ସେପ୍ଟେମ୍ବର ଏକ ତାରିଖରେ ବିଞ୍ଜାରପୁର ବ୍ଲକର ଶିୟରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ବାଜୋଳଠାରେ ଜିଲ୍ଲାସ୍ତରୀୟ ଶ୍ରୀୟରବିନ୍ଦ କୃଷି ୟୁନିଟ୍ର ବାର୍ଷିକ ଦିବସ କୈଳାଶ ଚନ୍ଦ୍ର କୋଅରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ରବି ପ୍ରସାଦ ସାମଲ ଉମେଶ ଚନ୍ଦ୍ର ସାମଲ ଉନ୍ନତ ପ୍ରଣାଳୀରେ ଛତୁ ଚାଷ ଓ ପନିପରିବା ଚାଷ କରାଯିବାର ନୂତନ ଉପାୟ ସମ୍ପର୍କରେ ଆଲୋଚନା କରିଥିଲେ ପରିଶେଷରେ ପୁରୁଷୋତ୍ତମ ନାୟକ କୃତଜ୍ଞତା ଜ୍ଞାପନ କରିଥିଲେ ସେପ୍ଟେମ୍ବର ଆଠ ତାରିଖରେ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମୁଣ୍ଡମାଳ ଠାରେ କୁସାଗର ଜିଲ୍ଲାସ୍ତରୀୟ ବାର୍ଷିକ ଉତ୍ସବ କୈଳାଶ ଚନ୍ଦ୍ର କୋଅରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ଅମୂଲ୍ୟ କୁମାର ସାହୁ ସ୍ୱାଗତ ଭାଷଣ ବନମାଳୀ ଆଚାର୍ଯ୍ୟ କୁସାଗର କାର୍ଯ୍ୟଧାରାର ଯଥାର୍ଥ ଲକ୍ଷ୍ୟ ସମ୍ପର୍କରେ ଏବଂ ଭଗବତୀ ପ୍ରସାଦ ଦାସ ଗୋଲାପ ଜଳ ଫିନାଇଲ ଧୂପ ତଥା କେତେକ ଆବଶ୍ୟକୀୟ ଜିନିଷର ପ୍ରସ୍ତୁତିକରଣ ସମ୍ପର୍କରେ ଆଲୋଚନା କରିଥିଲେ ସେପ୍ଟେମ୍ବର ବାଇଶ ତାରିଖରେ ଶ୍ରୀଅରବିନ୍ଦ ଚେତନା ଆଶ୍ରମ କଡ଼ମେୟାଁଠାରେ ଜିଲ୍ଲାସ୍ତରୀୟ ଶ୍ରୀଅରବିନ୍ଦ ବାଳିକା ସମ୍ମିଳନୀ ଅନାଦିଚରଣ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ କୈଶୋର ଶିକ୍ଷା ବ୍ରହ୍ମଚର୍ଯ୍ୟ ରକ୍ଷା ସାଧନାର ଭିତ୍ତି ସମ୍ପର୍କରେ ତାପସୀ ଦାସ ସୁଦେବୀ ସ୍ୱାଇଁ ଓ କୁମୁଦିନୀ ସ୍ୱାଇଁ ଆଲୋଚନା କରିଥିଲେ ଏବେ ଆସନ୍ତୁ ଜାଣିବା ଶାନ୍ତି ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକର କାର୍ଯ୍ୟକ୍ରମ ସମ୍ପର୍କରେ ସୁବର୍ଣ୍ଣପୁର ଜିଲ୍ଲା सप्टेंबर पाच तारीख स्वर्णसेेतू चढिगुडा जिल्हास्तरीय श्रीअरविंद पूर्णांग शिक्षा केन्द्र अपा केंद्र अप्पा भिळनी श्रीअरविंद पाठचक्र संगन सोनपूर आनुकूल्य अनुषित होईल ए त्रिदीप कुमार बघार स्वागत भाषण एवं ब्रजमोहन बेहरा ह्वाट टू लर्न अँड हाउ टू लर्न ए संपर्क एप आलोचना कर उक्त कार्यक्रम को सुधाशु शेखर लुहा परिचालना ଏଥିରେ ଚଉଦଟି ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରୁ ଚଉଷଠିଟି ଜଣ ଅପଭାଇ ଅଂଶଗ୍ରହଣ କରିଥିଲେ ବର୍ତ୍ତମାନ ଜାଣିବା ସମତା ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକର କାର୍ଯ୍ୟକ୍ରମ ସମ୍ପର୍କରେ ସୁନ୍ଦରଗଡ଼ ଜିଲ୍ଲା ଅଗଷ୍ଟ ଏକୋଇଶ ଏକତିରିଶ ଏବଂ ସେପ୍ଟେମ୍ବର ଏକ ଆଠ ନଅ ଚଉଦ ପନ୍ଦର ଷୋହଳ ସତର ଅଠର ଓ କୋଡ଼ିଏ ତାରିଖରେ ଆଉଲାବାହାଲ ତିଲପଡ଼ା ପିତ୍ତପଡ଼ା ଦିଆମୁଣ୍ଡା ବଡ଼ଖଲିଆ ଦଲିପାଲି ঝুলিন ডিহি লডেগা কুলাবিরা আদি স্থান মানকের শ্রী অরবি পাঠচক্র অনুষ্ঠিত হয়ে যাই এ শ্রী যোগ শিক্ষা ও শ্রী অরিন্দ যোগরে পূজা এ সম্পর্কের আলোচনা করা অগস্ট তেইশ তারিখে বুড়া বাহলসিত দুর্গা মাধব রণাঙ্বনার শ্রী অরবি পাঠচক্রের সুদাম চরণ পটেল অংশগ্রহণ করে অগস্ট তিরিশ তারিখে ঝারসুগুড়া ঠিক শ্রী অরবি পাঠচক্র অনুষ্ঠিত হয়ে যাই ଏଥିରେ ସରୋଜ ପଟ୍ଟନାୟକ ପ୍ରସାଦ ତ୍ରିପାଠୀ କପିଳେନ୍ଦ୍ର ମିଶ୍ର ପ୍ରଶାନ୍ତ ପାଲ ବିଜୟ ପାଲ ବେଲାରାଣୀ ଶତପଥୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ ବର୍ତ୍ତମାନ ଜାଣିବା ସମର୍ପଣ ଜନ ଅନ୍ତର୍ଗତ ଜିଲ୍ଲାଗୁଡ଼ିକର କାର୍ଯ୍ୟକ୍ରମ ସମ୍ପର୍କରେ କୋରାପୁଟ ଜିଲ୍ଲା ସେପ୍ଟେମ୍ବର ଏକ ତାରିଖରେ ସୁନାବେଡ଼ା ହନୁମାନ ମାର୍କେଟସ୍ଥିତ ପ୍ରତୀକରାଜ ନାୟକ ଓ ପୂର୍ବାସା ପ୍ରିୟଦର୍ଶିନୀଙ୍କ ବାସଭବନରେ ଅନୁଷ୍ଠିତ ନୂତନ ପାଠଚକ୍ରରେ ଆଶାଲତା ପଟ୍ଟନାୟକ ଓ ଦମୟନ୍ତୀ ପ୍ରହରାଜ জীবনর লক্ষ্য বিষয়ে আলোচনা করে সেপ্টেম্বর এক তারিখে শ্রী ভবন কোরাপুটে অনুসিত শ্রী অরবি পাঠচক্রের প্রশান্ত কুমার পড়া ও সুলোচনা পাড়ী অংশগ্রহণ করে সেপ্টেম্বর দুই তারিখে শ্রী অরিন্দ পূর্ণাঙ্গ শিক্ষাক্ষেত্র কোরাপুট ও গৌতম নগরস্থিত মীনকেতন সান অনুসিত শ্রী অরিন্দ পাঠচক্রে প্রভাত কুমার নায়ক আলোচনা করে সেপ্টেম্বর তিন তারিখে शेमिळगुडा स्थित रीनामाझी बासभवनने अनुषित श्रीअरविंद पाठचक्र प्रभात कुमार नायक प्रार्थना एक शक्ती विषय आलोचना करप्टेंबर चार तारीखरे कन्नईपुट स्थित मंजप्पा बासभवन अनुषित नूतन श्रीअरविंद पाठचक्र टंकधर बेहरा श्रीअरविंद पाठचक्र विशेषत्व ओ हरिहर साहू चिरंतन पुस्तकर निज पथ अनुसरण करून आलोचना कर सप्टेंबर चार तारीखरे सुनाबेड़ा टाउनशिप स्थित सोमनाथ दास महापात्र बासभवनमध्येषित श्रीअरविंद पाठचक्र अमिता राय विश्वासी भक्त सुदामा विषय आलोचना करते सप्टेंबर चार तारीखरे श्रीअरविंद पूर्णाग शिक्षा केंद्र कोटपाडा अनुषित श्री अरविंद पाठचक्र प्रभात कुमार नायक जन्मदिन काहीकि स्वतंत्र हे विषय आलोचना करटपाड ब्लक बीराहा पंचायत अंतर्गत सुलीठारे

সেপ্টেম্বর পাঁচ তারিখে শ্রী অরবি পূর্ণাঙ্গ শিক্ষা কেন্দ্র কোলামনগর ঠারে পবিত্র গুরু গুরুদিবসরে দাগর লেখা গুরুঙ্ ভূমিকা এই বিষয়ে আলোচনা করে সেপ্টেম্বর ছু নারিখ কুন্দরা ব্লক অন্তর্গত কেদুগুড়া স্থিত সন্তোষী নায়ক বাবুলি পূজারী সুবর্ণ পড়িজা মমতা খিলভবন অনুষ্ঠিত শ্রী অরবি পাঠচক্রে উষারাণী দাস জীবনর লক্ষ্য বিশ্বাস এবং ক্রোধ উপরে বিজয় নাম জপ এই বিষয়ে আলোচনা করে সেপ্টেম্বর সাত তারিখে শ্রী অরবি ভবন কোরাপুটে অনুষ্ঠিত স্বতন্ত্র পাঠচক্রের প্রশান্ত কুমার স্বাই ও সুেদ্রনাথ দাস আত্মার বঞ্চিবা এই বিষয়ে আলোচনা করে সেপ্টেম্বর সাত তারিখে শ্রী অরবি পূর্ণাঙ্গ শিক্ষা কেন্দ্র দামনজোড়ি ও বোরিগুমা ব্লক অন্তর্গত শ্রী অরবিন্দ পূর্ণাঙ্গ শিক্ষা কেন্দ্র নকুলগুড়া ঠিক গণেশ পূজা উপলক্ষে শ্রীরবীন্দ পাঠচক্র অনুষ্ঠিত হয়ে যাই সেপ্টেম্বর নারিখে কোরাপুট শ্রী অরিন্দ নগরস্থিত কমলাকান্ত ভাই বাসভবন অনুষ্ঠিত শ্রীরবীন্দ পাঠচক্রে টকধর বেহে চেতনার বিবর্তন বিষয়ে আলোচনা করে কুন্দরা ব্লক অন্তর্গত চিলিগুড়া স্থিত অমৃত রণাঙ্ক বাসভবন অনুষ্ঠিত শ্রীরবিন্দ পাঠচক্রে উষারাণী দাস ক্রোধ উপরে বিজয় বিষয়ে আলোচনা করে সেপ্টেম্বর ন নারিখে କୁନ୍ଦ୍ରା ବ୍ଲକ ଅନ୍ତର୍ଗତ ମୁଣ୍ଡିପଦରଠାରେ ଅନୁଷ୍ଠିତ ଶ୍ରୀଅରବିନ୍ଦ ପାଠଚକ୍ରରେ ଉଷାରାଣୀ ଦାସ ନୂତନ ଜଗତ ବିଷୟରେ ଆଲୋଚନା କରିଥିଲେ ସେପ୍ଟେମ୍ବର ଦଶ ତାରିଖରେ କୁନ୍ଦ୍ରା ବ୍ଲକ ଅନ୍ତର୍ଗତ ଡୁମରିଗୁଡ଼ାସ୍ଥିତ ପାର୍ବତୀ ରଣାଙ୍କ ବାସଭବନରେ ଅନୁଷ୍ଠିତ ଶ୍ରୀଅରବିନ୍ଦ ପାଠଚକ୍ରରେ ଉଷାରାଣୀ ଦାସ ଧୈର୍ଯ୍ୟ ବିଷୟରେ ଆଲୋଚନା କରିଥିଲେ ଏହାକୁ ମମତା ଖିଲ ପରିଚାଳନା କରିଥିଲେ ସେପ୍ଟେମ୍ବର ଏଗାର ତାରିଖରେ ଶ୍ରୀଅରବିନ୍ଦ ଭବନ କୋରାପୁଟଠାରେ ସୁଶାନ୍ତ କୁମାର ଶର୍ମାଙ୍କ ଶ୍ରୀଅରବିନ୍ଦ ପାଠଚକ୍ରରେ ହରିହର ସାହୁ ଆହ୍ୱାନ ବିଷୟରେ ଆଲୋଚନା କରିଥିଲେ ସେପ୍ଟେମ୍ବର ଏଗାର ତାରିଖରେ କୋରାପୁଟ ବ୍ଲକ ଅନ୍ତର୍ଗତ ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସଲମନଗୁଡ଼ାଠାରେ ଅନୁଷ୍ଠିତ ନୂତନ ଶ୍ରୀଅରବିନ୍ଦ ପାଠଚକ୍ରରେ ମୀନକେତନ ସାହୁ ଓ ଟଙ୍କଧର ବେହେରା ଶ୍ରୀଅରବିନ୍ଦଙ୍କ ସଂକ୍ଷିପ୍ତ ଜୀବନୀ ଓ ଆବିର୍ଭାବର ରହସ୍ୟ ବିଷୟରେ ଆଲୋଚନା କରିଥିଲେ ସେପ୍ଟେମ୍ବର ଏଗାର ତାରିଖରେ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କୋଟପାଡ଼ଠାରେ শ্রী অরবিন্দ পাঠচক্রী দীপক প্রহরাজ পরিচালনার অনুষ্ঠিত হয়ে যাইছে এতে বিনোদ বিহারী দাস ও প্রতাপমার দেওয়ান চৈত্য ও সৎসঙ্গ এবং অনিল ভাই মা জাণবা ও নিজকে বুঝবা বিষয়ে আলোচনা করে সেপ্টেম্বর তে তারিখে শ্রী অরিন্দ পূর্ণাঙ্গ শিক্ষা কেন্দ্র কোলামনগর ঠিক এক মাতৃ সম্মিনী অনুষ্ঠিত হয়ে যাই এতের লেঙ্কা অভিভাবক মান ভূমিকা বিষয়ে আলোচনা করে ସେପ୍ଟେମ୍ବର ତେର ତାରିଖରେ ଜୟପୁର ବ୍ଲକ ଅନ୍ତର୍ଗତ ରାଣୀପୁଟ ଇଞ୍ଜିନିୟରିଂ କଲେଜଠାରେ ଅନୁଷ୍ଠିତ ଶ୍ରୀଅରବିନ୍ଦ ପାଠଚକ୍ରରେ ଗାୟତ୍ରୀ ବୈଠାରୁ ଓ ଉମାଶଙ୍କର ଆଚାରୀ ଅଂଶଗ୍ରହଣ କରିଥିଲେ ସେପ୍ଟେମ୍ବର ତେର ତାରିଖରେ କୁନ୍ଦ୍ରା ବ୍ଲକ ଅନ୍ତର୍ଗତ କେନ୍ଦୁଗୁଡ଼ା ଗ୍ରାମର ସବିତା ପୂଜାରୀ ଏବଂ ମହେଶ ମାଝୀଙ୍କ ବାସଭବନରେ ଅନୁଷ୍ଠିତ ଶ୍ରୀଅରବିନ୍ଦ ପାଠଚକ୍ରରେ ଓଷାରାଣୀ ଦାସ ଜୀବନର ଲକ୍ଷ୍ୟ ଏବଂ ସତ କହିବା ଏହି ବିଷୟରେ ଆଲୋଚନା କରିଥିଲେ ସେପ୍ଟେମ୍ବର ଚଉଦ ତାରିଖରେ କେନ୍ଦୁଗୁଡ଼ା ଗ୍ରାମର ବୈଶାଳୀ ପୂଜାରୀଙ୍କ ବାସଭବନରେ ଅନୁଷ୍ଠିତ ଶ୍ରୀଅରବିନ୍ଦ ପାଠଚକ୍ର ମମତା ଖିଲ ଅତିଲୋଭର ଫଳ ବିଷୟରେ ଆଲୋଚନା କରିଥିଲେ କୁନ୍ଦ୍ରା ବ୍ଲକ ଅନ୍ତର୍ଗତ ଚିଲିଗୁଡ଼ାସ୍ଥିତ ଅମୃତା ରଣାଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ରରେ ଉଷାରାଣୀ ଦାସ ଧୈର୍ଯ୍ୟ ଓ ସାହସ ବିଷୟରେ ମଧ୍ୟ ଆଲୋଚନା କରିଥିଲେ ସେପ୍ଟେମ୍ବର ଚଉଦ ତାରିଖରେ ଉମରାପିଣ୍ଡି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ଶ୍ରୀଅରବିନ୍ଦ ପାଠଚକ୍ର ଉଷାରାଣୀ ଦାସ ନୂତନ ଜଗତ ବିଷୟରେ ଆଲୋଚନା କରିଥିଲେ ସେପ୍ଟେମ୍ବର ଚଉଦ ତାରିଖରେ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସୁନାବେଡ଼ା ତିନିଠାରେ ଦଶକର୍ମ ଧାରା ଅନ୍ତର୍ଗତ ସାହିତ୍ୟ ପରିଷଦର କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ଡକ୍ଟର ବିଦ୍ୟୁତ୍ ପ୍ରଭା ରଥ ଅଂଶଗ୍ରହଣ କରିଥିଲେ ସେପ୍ଟେମ୍ବର ପନ୍ଦର ତାରିଖରେ ଲମତାପୁଟ ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟ ଏବଂ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ନୂତନ ଶ୍ରୀଅରବିନ୍ଦ ପାଠଚକ୍ରରେ ଗାୟତ୍ରୀ ବୈଠାରୁ ओ उमा शंकर उमाश मनवू अतिमान हे बर्तनर प्रक्रिया एही रे, हे विषय आलोचना करप्टेंबर पंधर तारीख सुनाबाडा तिन सी एफ कलोन स्थित प्रतिकराज नायक बावन अनुषित श्रीरविंद पाठचक्रे आशा लता पट्टनायक हेब थंडा मिजाजर विषय आलोचना करप्टेंबर तारिख तारीख जयपूर सुनारी साहि स्थित सरकारी उच्च प्राथमिक विद्यालय ठेवले ଅନୁଷ୍ଠିତ ଯୁବ ଛାତ୍ର ପାଠଚକ୍ରରେ ପ୍ରଶାନ୍ତ କୁମାର ପରିଡ଼ା ଉମାଶଙ୍କର ଆଚାରୀ ଓ ଗାୟତ୍ରୀ ବୈଠାରୁ ଅଂଶଗ୍ରହଣ କରିଥିଲେ ସେପ୍ଟେମ୍ବର ପନ୍ଦର ତାରିଖରେ ଜୟପୁର ବ୍ଲକ ଅନ୍ତର୍ଗତ କୁମ୍ଭରପୁଟସ୍ଥିତ ସନ୍ତୋଷ ପଟ୍ଟନାୟକଙ୍କ ବାସଭବନରେ ଅନୁଷ୍ଠିତ ଶ୍ରୀଅରବିନ୍ଦ ପାଠଚକ୍ର ଉମାଶଙ୍କର ଆଚାରୀ ଓ ଗାୟତ୍ରୀ ବୟଠାରୁ ଅଂଶଗ୍ରହଣ କରିଥିଲେ ସେହି ଦିବସରେ ଜୟପୁର ବ୍ଲକ ଅନ୍ତର୍ଗତ କଳସାହାଣ୍ଡିସ୍ଥିତ ଶ୍ରୀଅରବିନ୍ଦ ଆଶ୍ରମଠାରେ ଅନୁଷ୍ଠିତ ଶ୍ରୀଅରବିନ୍ଦ ପାଠଚକ୍ରରେ ପ୍ରଶାନ୍ତ କୁମାର ପରିଡ଼ା ଓ ଶୁଭସ୍ମିତା ଆଚାରୀ ଅଂଶଗ୍ରହଣ କରିଥିଲେ ସେପ୍ଟେମ୍ବର ପନ୍ଦର ତାରିଖରେ କୋଟପାଡ଼ ବ୍ଲକ ଗୁଆଲି ଗ୍ରାମ ପଞ୍ଚାୟତର ଗଙ୍ଗାଧର ଓ ଅର୍ଜୁନଙ୍କ ବାସଭବନରେ ଶ୍ରୀଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି ସେପ୍ଟେମ୍ବର ଷୋହଳ ତାରିଖରେ କୋଟପାଡ଼ ବ୍ଲକ ଅନ୍ତର୍ଗତ ଶ୍ରୀଅରବିନ୍ଦ ସାଧନା କେନ୍ଦ୍ର ମୁଣ୍ଡିପଦରଠାରେ ଶ୍ରୀଅରବିନ୍ଦ ପାଠଚକ୍ରରେ ପ୍ରତାପ ଦେଓନ୍ ଉଷରାଣୀ ଦାସ ଓ ନୃସିଂହ ଭାଇ ସଦା ପ୍ରଫୁଲ୍ଲ ବିଷୟରେ ଆଲୋଚନା କରିଥିଲେ ସେପ୍ଟେମ୍ବର ସତର ତାରିଖରେ ଜୟପୁର ବ୍ଲକ ଅନ୍ତର୍ଗତ କଳସାହାଣ୍ଡିସ୍ଥିତ ରାମଚନ୍ଦ୍ର ଗୌଡ଼ଙ୍କ ବାସଭବନରେ ଅନୁଷ୍ଠିତ ଶ୍ରୀଅରବିନ୍ଦ ପାଠଚକ୍ରରେ ଉମାଶଙ୍କର ଆଚାରୀ ଗାୟତ୍ରୀ ବୈଠାରୁ ଆଧ୍ୟାତ୍ମିକ ଜୀବନର ଆବଶ୍ୟକତା ବିଷୟରେ ଆଲୋଚନା କରିଥିଲେ ସେପ୍ଟେମ୍ବର ଅଠର ତାରିଖରେ ଜୟପୁର ବ୍ଲକ ଅନ୍ତର୍ଗତ କଳସାହାଣ୍ଡିସ୍ଥିତ ସବିତା ହରିଜନଙ୍କ ବାସଭବନରେ ଅନୁଷ୍ଠିତ ଶ୍ରୀଅରବିନ୍ଦ ପାଠଚକ୍ରରେ ଉମାଶଙ୍କର ଆଚାରୀ ଗାୟତ୍ରୀ ବୈଠାରୁ ଓ ଶୁଭସ୍ମିତା ଆଚାରୀ ଜୀବନର ଲକ୍ଷ୍ୟ ବିଷୟରେ ଆଲୋଚନା କରିଥିଲେ ସେପ୍ଟେମ୍ବର କୋଡ଼ିଏ ଓ ଏକୋଇଶ ତାରିଖରେ କୁଣ୍ଡୁର ବ୍ଲକ ଅନ୍ତର୍ଗତ ମୁଣ୍ଡିପଦର ସ୍ଥିତ ମହେଶ ଏବଂ କେନ୍ଦୁଗୁଡ଼ା ଗ୍ରାମର ସନ୍ତୋଷୀଙ୍କ ବାସଭବନରେ ଅନୁଷ୍ଠିତ ଶ୍ରୀଅରବିନ୍ଦ ପାଠଚକ୍ରରେ ଉଷାରାଣୀ ଦାସ ବିଶ୍ୱାସ ଓ ସାହସ ବିଷୟରେ ଆଲୋଚନା କରିଥିଲେ ସେପ୍ଟେମ୍ବର ଏକୋଇଶ ତାରିଖରେ ଜୟପୁର ଗଙ୍ଗାନଗର ସ୍ଥିତ ବାସନ୍ତୀ ସାହୁଙ୍କ ବାସଭବନରେ ଅନୁଷ୍ଠିତ ଶ୍ରୀଅରବିନ୍ଦ ପାଠଚକ୍ରରେ ଉମାଶଙ୍କର ଆଚାରୀ ଗାୟତ୍ରୀ ବୈଠାରୁ ସୁଲୋଚନା ପାଢ଼ୀ ପ୍ରମୁଖ ନାରୀମାନଙ୍କ ଅନ୍ତଃଶକ୍ତିର ଜାଗରଣ ଏବଂ ଦୈନନ୍ଦିନ ଜୀବନରେ ଶ୍ରୀଅରବିନ୍ଦଙ୍କ ବାଣୀକୁ ଉପଲବ୍ଧି କରିବା ବିଷୟରେ ଆଲୋଚନା କରିଥିଲେ ସେପ୍ଟେମ୍ବର ଏକୋଇଶ ତାରିଖରେ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସୁନାବାଡ଼ା ତିନିଠାରେ ଦଶକର୍ମ ଧାରାର ଶ୍ରୀଅରବିନ୍ଦ ଶିକ୍ଷା ଓ ଗବେଷଣା ପରିଷଦ ତରଫରୁ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଆଶାଲତା ପଟ୍ଟନାୟକ ଯଥାର୍ଥ ଶିକ୍ଷାଦାନର ପ୍ରଥମ ନୀତି ବିଷୟରେ ଆଲୋଚନା କରିଥିଲେ ଏବଂ ଆଲୋକସେନାର ଛାତ୍ରଛାତ୍ରୀମାନେ ଶାରୀରିକ କ୍ରୀଡ଼ା କୌଶଳ ଅଭିନୟ ସଙ୍ଗୀତ ପରିବେଷଣ ମଧ୍ୟ କରିଥିଲେ ସେପ୍ଟେମ୍ବର ଆଠ ତାରିଖରେ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଜଳସେଚନ ବସତି ଜୟପୁରଠାରେ ଅନୁଷ୍ଠିତ ସମର୍ପଣ ମଣ୍ଡଳସ୍ତରୀୟ ମହିଳା ପାଠଚକ୍ର ସମ୍ମିଳନୀରେ ସଙ୍ଗୀତା ପଟ୍ଟନାୟକ ଆସ ଜୀବନକୁ ସୁନ୍ଦର କରିବା ଏବଂ ପ୍ରଭାତ କୁମାର ନାୟକ ଚେତନାର କ୍ରମବିକାଶ ବିଷୟରେ ଆଲୋଚନା କରିଥିଲେ ଏହି କାର୍ଯ୍ୟକ୍ରମକୁ ଶୁଭସ୍ମିତା ଆଚାରୀ ଓ ଶୁଭସ୍ମିତା ଖାଡ଼ଙ୍ଗା ପରିଚାଳନା କରିଥିଲେ ସେପ୍ଟେମ୍ବର ଷୋହଳ ତାରିଖରେ ଶ୍ରୀଅରବିନ୍ଦ ଭବନ ଜୟପୁରଠାରେ ସମର୍ପଣ ମଣ୍ଡଳସ୍ତରୀୟ ସଂଗଠକ ବୈଠକ ଅନୁଷ୍ଠିତ ହୋଇଯାଇଛି ଏଥିରେ ପୂଜ୍ୟ ଘଡ଼େଇ ଭାଇଙ୍କ ଜନ୍ମଦିନ ପାଳନର ଉଦ୍ଦେଶ୍ୟରେ ଝୁଲାମଣିର ମଣିଷ ନାମରେ ଏକ ସ୍ମରଣିକା ଉନ୍କୋଚନ କରାଯାଇଥିଲା ମଣ୍ଡଳ ସଦୋଜକ ସୁରେଶ ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ସମର୍ପଣ ମଣ୍ଡଳସ୍ତରୀୟ ଏହି କାର୍ଯ୍ୟକ୍ରମରେ ବିଜୟାନନ୍ଦ ଦାସ ସୀତାଂଶୁ ବେହେରା ଦିଲ୍ଲୀପ କୁମାର ଓଝା ବିଜୟ କୁମାର ନାୟକ ପଞ୍ଚନାନ ମିଶ୍ର ସୁମିତା ଦାସ ବୃନ୍ଦାବତୀ ପଣ୍ଡା ଶ୍ୟାମସୁନ୍ଦର ନିଙ୍ଗି ପ୍ରତାପ କୁମାର ଦେଓନ ପ୍ରଶାନ୍ତ କୁମାର ପରିଡ଼ା ଓ ମନୋଜ କୁମାର ପଣ୍ଡା ଶ୍ରୀଅରବିନ୍ଦ ପାଠଚକ୍ର ପ୍ରସାର ବିଷୟରେ ଆଲୋଚନା କରିଥିବା ବେଳେ ଅନ୍ୟତମ ମଣ୍ଡଳ ସଂଯୋଜକ ପ୍ରଶାନ୍ତ କୁମାର ସ୍ୱାଇଁ ଆଗାମୀ ସାଙ୍ଗଠନିକ କାର୍ଯ୍ୟକ୍ରମ ବିଷୟରେ ସୂଚନା ପ୍ରଦାନ କରିଥିଲେ ବର୍ତ୍ତମାନ ଜାଣିବା ସଂଗତି ଜୋନ୍ ଅନ୍ତର୍ଗତ ଜିଲ୍ଲାଗୁଡ଼ିକର କାର୍ଯ୍ୟକ୍ରମ ସମ୍ପର୍କରେ ସମ୍ବଲପୁର ଜିଲ୍ଲା ଅଗଷ୍ଟ ପଚିଶ ଛବିଶ ଅଠେଇଶ ଅଣତିରିଶ ଏକତିରିଶ ତାରିଖରେ कुचिण्डा एनएससी स्थित सन्तोष किंडरा स्थित फुनु परका परखा स्थित रजनी जानी रेढाकल स्थित हेमंत धल स्थित अखिल बेहरा बेहेरा स्थित सुस्मिता साहू महदा पंचायत र संयुक्ता नायक स्थित रामचंद्र सिंह स्थित रश्मिता छत्रिया स्थित सुरत मल्लिक सुवर्णपा पंचायत रिरा निराकार बाग सुलना नायक খসিমাল স্থিত মনোজ মাঝি যমনক্রি স্থিত প্রশান্ত কিষান গড়মুড়া ববিতা বারিক যমনকি স্থিত কৌশিক নায়েক প্রমুখ বাসভবন নূতন শ্রীয়রবিন্দ পাঠচক্র অনুষ্ঠিত হয়ে যাইছে অগস্ট পঁচিশ তারিখে সম্বলপুর জেলার সাংগঠনিক বৈঠক অনলাইন মাধ্যমে অনুষ্ঠিত হয়ে যাই এবং শ্রী অরিন্দা পূর্ণাঙ্গ শিক্ষা কেন্দ্র সুবর্ণপালীঠে যমনক্রি ব্লক ব্লকস্তরীয় বৈঠক অনুষ্ঠিত হয়ে যাই ଅଗଷ୍ଟ ଅଣତିରିଶ ତାରିଖରେ ନୂଆକଟାସ୍ଥିତ ବିନୀତା ଆପ୍ପାଙ୍କ ବାସଭବନରେ ଶ୍ରୀହରବିନ୍ଦ ପାଠଚକ୍ର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି ଅଗଷ୍ଟ ଅଣତିରିଶ ତାରିଖରେ କଲ୍ଲିବାହାଲ ସ୍ଥିତ ଶ୍ରୁତିଶ୍ରୀ ପଟେଲ ଏବଂ ରାଣୀବନ୍ଧସ୍ଥିତ ଡିଲେଶ୍ୱର ଶାହାଙ୍କ ବାସଭବନରେ ଶ୍ରୀହରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି ସେପ୍ଟେମ୍ବର ଏକ ତାରିଖରେ ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ରେଢ଼ାଖୋଲ୍ ଓ ସମ୍ବଲପୁର ତିନୋଟି ସବ୍ଡିଭିଜନ ସ୍ଥାନରେ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି

ଅଗଷ୍ଟ ତେଇଶ ତାରିଖରେ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍କ ଶିକ୍ଷାକେନ୍ଦ୍ର ସୋହେଲାଠାରେ ଶ୍ରୀଅରବିନ୍ଦ କୃଷି ପରିଷଦର ବାର୍ଷିକ ଅଧିବେଶନରେ ବନମହୋତ୍ସବ କାର୍ଯ୍ୟକ୍ରମ କ୍ଷୀରୋଦ ଭୋଇଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ବାସୁଦେବ ମିଶ୍ର ସ୍ୱାଗତ ଅଭିନନ୍ଦନ ଏବଂ ଯୋଗେଶ୍ୱର ସାହୁ କୃତଜ୍ଞତା ପ୍ରଦାନ କରିଥିଲେ ଉକ୍ତ କାର୍ଯ୍ୟକ୍ରମରେ କିଶୋର ଚନ୍ଦ୍ର ଦାସ ଚିନ୍ମୟ କୁମାର ପ୍ରଧାନ ଉପେନ୍ଦ୍ର ପଟେଲ ପ୍ରମୁଖ ଅଂଶଗ୍ରହଣ କରିଥିଲେ

ଶ୍ରୀରବିନ୍ଦ ପୂର୍ଣ୍ଣାଙ୍କ ଶିକ୍ଷାନିକେତନର ପଚିଶତମ ପ୍ରତିଷ୍ଠା ଦିବସ ଏବଂ ଅରୁ ନିକେତନ ଛାତ୍ରାବାସର ଅଠରତମ ପ୍ରତିଷ୍ଠା ଦିବସ ସମରେନ୍ଦ୍ର କୁମାର ଲେଙ୍କାଙ୍କ ପରିଚାଳନାରେ ପାଳିତ ହୋଇଯାଇଛି ଏଥିରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା ଉକ୍ତ ଦୁଇଦିନ କାର୍ଯ୍ୟକ୍ରମରେ ସୁଦାମ ମହାପାତ୍ର ଓ ଧୀରେନ୍ଦ୍ରନାଥ ଦାସ ସ୍ୱାଗତ ଅଭିନନ୍ଦନ ଆମ ଶିକ୍ଷା କେନ୍ଦ୍ରର ରଜତ ଜୟନ୍ତୀ ପ୍ରସଙ୍ଗରେ ଜ୍ୟୋତି ଦାସ ଅଭିଷେକ ପଣ୍ଡା ସୁଦାମ ମହାପାତ୍ର ଓ ସମରେନ୍ଦ୍ର କୁମାର ଲେଙ୍କା ଏବଂ ଦୁର୍ଗାସ୍ତୋତ୍ର ପ୍ରସଙ୍ଗରେ ଉପସାହାର ମୂଳକ ଆଲୋଚନା କରିଥିଲେ ରାଧାକାନ୍ତ ମିଶ୍ର ମା ବହିର ଷଷ୍ଠ ଅଧ୍ୟାୟରୁ କୁଇଜ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ପରିଶେଷରେ ଲକ୍ଷ୍ମୀପ୍ରିୟା ରାଉତ କୃତଜ୍ଞତା ନିବେଦନ କରିଥିଲେ ଉକ୍ତ ଦୁଇ ଦିନ କାର୍ଯ୍ୟକ୍ରମରେ ଡିଲେଶ୍ୱର ସାହୁ କମଳା ରାଉତ ତଥା ମାତୃପ୍ରେମୀ ଅପା ଭାଇମାନେ ଅଂଶଗ୍ରହଣ ମଧ୍ୟ କରିଥିଲେ ସେପ୍ଟେମ୍ବର ଦଶ ତାରିଖରେ ଭେଡେନ୍ ଠାରେ ଶୁଭମ ଦାସଙ୍କ ବାସଭବନରେ ନୂତନ ଶ୍ରୀଅରବିନ୍ଦ ପାଠଚକ୍ର କୃପାବାଗଙ୍କ ପରିଚାଳନା ଅନୁଷ୍ଠିତ ହୋଇଯାଇଛି ଏଥିରେ ଜନ୍ମଦିନ ତାତ୍ପର୍ଯ୍ୟ ଏବଂ ଶ୍ରୀମା ଶ୍ରୀଅରବିନ୍ଦଙ୍କ ସମ୍ପର୍କରେ ମଙ୍ଗନିଆ ମେହେର ଓ ପ୍ରଭାସ ରଞ୍ଜନ ହୋତା ଆଲୋଚନା କରିଥିଲେ ସେପ୍ଟେମ୍ବର ତେର ତାରିଖରେ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ସୋହେଲାଠାରେ ଶ୍ରୀଅରବିନ୍ଦ ବିଜ୍ଞାନ ପରିଷଦର ବାର୍ଷିକ ଅଧିବେଶନ ତଥା ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି ଏଥିରେ ସମୁଦାୟ ଶହେ ନଅଟି ପ୍ରକଳ୍ପ ନେଇ ଶହେ ନଅ ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ ଉକ୍ତ କାର୍ଯ୍ୟକ୍ରମରେ ସୁବ୍ରତ କୁମାର ମିଶ୍ର ରାମଚନ୍ଦ୍ର ପ୍ରଧାନ ମନୋଜ ଖମାରୀ ଶରତ ଚନ୍ଦ୍ର ବିଶ୍ୱାଳ ପ୍ରଦୀପ କୁମାର ଦେବତା କିରଣ ଅପ୍ପା ପ୍ରମୁଖ ଅଂଶଗ୍ରହଣ କରିଥିଲେ ଏହି କାର୍ଯ୍ୟକ୍ରମରେ ବାସୁଦେବ ମିଶ୍ର ସ୍ୱାଗତ ଭାଷଣ ସଞ୍ଜୀବ ରଣା ଉପକ୍ରମ ଏବଂ ପରିଷଦ ସମ୍ପର୍କରେ ପ୍ରସାଦ ମିଶ୍ର ବିଜ୍ଞାନର ମହତ୍ତ୍ୱ ସମ୍ପର୍କରେ ସୁବ୍ରତ ମିଶ୍ର ବିଜ୍ଞାନ ପରିଷଦ ସମ୍ପର୍କରେ ଶରତଚନ୍ଦ୍ର ବିଶ୍ୱାଳ ଆଲୋଚନା କରିଥିଲେ ଏବଂ କ୍ଷୀରଦ ପ୍ରଧାନ କୃତଜ୍ଞତା ଜ୍ଞାପନ କରିଥିଲେ ସେପ୍ଟେମ୍ବର ସତର ତାରିଖରେ জোখিপালী শ্রী অরবিন্দ পাঠচক্র ধনপতি দেবতা পরিচালনার অনুষ্ঠিত হয়ে যাই সেপ্টেম্বর একুশ তারিখে শ্রী অরবিন্দ পূর্ণাঙ্গ শিক্ষাক্ষেত্র অতাবিরা জি না প্রধান বাসভবনের শ্রী অরবীন্দ পাঠচক্র বার্ষিক উৎসবের সরোজ রথ ও গিরিজা সাউ করে সেপ্টেম্বর একুশ তারিখে শ্রীরবিন্দ পূর্ণাঙ্গ শিক্ষা কেন্দ্র অদিতিবিহার পদ্মপুরে তেতম বিজ্ঞান প্রদর্শনী অনুষ্ঠিত হয়ে যাই এতে প্রীতি প্রধান স্বাগত ভাষণ विज्ञान प्रदर्शनीहरू उद्देश्य विषय शिवशंकर शिक्षा क्षेत्र क्षेत्रले विज्ञान र आवश्यकता सम्पर्क शिवप्रसाद जोशी श्री अरविन्द विज्ञान परिषद सम्पर्क मनोज पंडा आलोचना गरिप्टेम्बर बइस तारिखेर श्री अरविन्द साधना मन्दिर सिमेन्ट नगर ठाने बरगड जी अरविन्द पाठचक्र संगठन आनुकूल्य दशकर्मधारा परिषद समूह र जास्तरी पञ्चद वार्षिक समावेश समरेन्द्र कुम लेका परिचालन अनुष्ठित हुन्छ ସ୍ୱାଗତ ଅଭିବାଦନ ଧୀରେନ୍ଦ୍ରନାଥ ଦାସ ଉପକ୍ରମଣିକା ଦେବରାଜ ବେହେରା ମାତୃ କର୍ମ ହେଉ ଆମ ଜୀବନର ବ୍ରତ ଏହି ବିଷୟରେ ରମେଶ ଚନ୍ଦ୍ର ସାହୁ ଏବଂ ଉପେନ୍ଦ୍ର ମହାପାତ୍ର ଆଲୋଚନା କରିଥିଲେ ଉକ୍ତ କାର୍ଯ୍ୟକ୍ରମରେ ଦଶ କର୍ମ ଧାରା ପରିଷଦଗୁଡ଼ିକର ଆବାହକ ଓ ଆବାହିକାମାନେ ନିଜ ନିଜର ବିବରଣୀ ଉପସ୍ଥାପନା କରିଥିଲେ ସେପ୍ଟେମ୍ବର ବାଇଶ ତାରିଖରେ ଶ୍ରୀଅରବିନ୍ଦ ସାଧନା ମନ୍ଦିର ସିମେଣ୍ଟନଗରଠାରେ କୃଷି ପରିଷଦ ବାର୍ଷିକ ସମାବେଶ ଅନୁଷ୍ଠିତ ହୋଇଯାଇଛି ଏଥିରେ ଏକୋଇଶଟି ଶିକ୍ଷା କେନ୍ଦ୍ରରୁ ପଚିଶ ଜଣ ଅପା ଭାଇ ଅଂଶଗ୍ରହଣ କରିଥିଲେ ସେପ୍ଟେମ୍ବର ଛବିଶ ତାରିଖରେ ଅର ବିହାରଠାରେ ପୂଜ୍ୟ ଶ୍ରୀ ଗଦାଧରି ମିଶ୍ରଙ୍କ ଜନ୍ମଦିବସରେ ଦଶକର୍ମ ଧାରା ଦିବସ ଅନ୍ତର୍ଗତ ଶ୍ରୀଅରବିନ୍ଦ ସାହିତ୍ୟ ପରିଷଦରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ସଙ୍ଗତି ମଣ୍ଡଳସ୍ତରୀୟ କାର୍ଯ୍ୟକ୍ରମ ଅଗଷ୍ଟ ପଚିଶ ତାରିଖରେ ସଙ୍ଗତି ମଣ୍ଡଳ ଶ୍ରୀଅରବିନ୍ଦ ପାଠଚକ୍ର ସଂଗଠନ ଆନୁକୂଲ୍ୟରେ ବରଗଡ଼ ଜିଲ୍ଲାସ୍ତରୀୟ ଛବିଶତମ ଶ୍ରୀଅରବିନ୍ଦ ମହିଳା ପାଠଚକ୍ର ସମ୍ମିଳନୀ ମାଣ୍ଡସିଲ୍ଠାରେ ଅନୁଷ୍ଠିତ ହୋଇଯାଇଛି ଏଥିରେ ସ୍ୱାଗତ ଅଭିନନ୍ଦନ ମୀନାରାଣୀ ଖୁଣ୍ଟିଆ ସମ୍ମିଳନୀର ଉଦ୍ଦେଶ୍ୟ ବିଷୟରେ ହରିପ୍ରିୟା ସାହୁ ପ୍ରଦାନ କରିଥିଲେ ଜୟନ୍ତୀ ସିଂ ଦ୍ୱାରା ପରିଚାଳିତ ଆଲୋଚନାଚକ୍ରରେ ଜୀବନର ଲକ୍ଷ୍ୟ ଶ୍ରୀମା ଶ୍ରୀଅରବିନ୍ଦ ସମ୍ପର୍କରେ ମମତା ଦାସ ବୈଜୟନ୍ତୀ ଧରୁଆ ଆହ୍ଲାଦିନୀ ଦଳେଇ ତପସ୍ୱିନୀ ମହାପାତ୍ର ପ୍ରତିମା ଗୁରୁ ଓ ଶ୍ରୀଧରା ସାହୁ ଆଲୋଚନା କରିଥିଲେ ଦ୍ୱିତୀୟ ଅଧିବେଶନରେ ଲକ୍ଷ୍ମୀପ୍ରିୟା ରାଉତଙ୍କ ପରିଚାଳନାରେ ପ୍ରଫୁଲ୍ଲ କୁମାର ପଣ୍ଡା ଓ ରାଧାକାନ୍ତ ମିଶ୍ର ନୂତନ ଜଗତର ଗଠନ ଓ ନାରୀର ଭୂମିକା ବିଷୟରେ ଆଲୋଚନା କରିଥିଲେ କୃତଜ୍ଞତା ଜ୍ଞାପନ କରିଥିଲେ ଗୋପୁଳାନନ୍ଦ ଡନସେନା ସାଙ୍ଗଠନିକ ଆଲୋଚନାକୁ ପରିଚାଳନା କରିଥିଲେ ପ୍ରଫୁଲ୍ଲ କୁମାର ପଣ୍ଡା ଶ୍ରୀଧର ସାହୁ ଜୟନ୍ତୀ ସିଂ ଏବଂ ଲକ୍ଷ୍ମୀପ୍ରିୟା ରାଉତ ନବଜୀବନ ଶିକ୍ଷା ସଂସଦର କାର୍ଯ୍ୟକ୍ରମ ସେପ୍ଟେମ୍ବର ଚାରି ତାରିଖରେ ଚରମ୍ପାଠାରେ ରାଜ୍ୟସ୍ତରୀୟ ସଂଗଠକ ଏବଂ ନବଜୀବନ ଶିକ୍ଷା ସଂସଦର ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି ଏଥିରେ ଆମ ଦାୟିତ୍ୱର ସମୀକ୍ଷା ସମସ୍ୟାର ସମାଧାନ ଏବଂ ଆମ ଦାୟିତ୍ୱରେ ଥିବା ବିଦ୍ୟାଳୟମାନଙ୍କୁ ନେଇ କି କାର୍ଯ୍ୟ କରାଯାଇପାରିବ ଏହି ବିଷୟରେ ଆଲୋଚନା କରାଯାଇଥିଲା ଦିବଂଗତ ଅଗଷ୍ଟ ଏକତିରିଶ ତାରିଖରେ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କଇନପୁରାର ମାତୃକର୍ମୀ ମାନସୀ ଅପା ସରିତ କରିଥିଲେ ସେପ୍ଟେମ୍ବର ଛଅ ତାରିଖରେ ପୁରୀ ଜିଲ୍ଲାର ମାତୃକର୍ମୀ ସୁରତ ସ୍ୱାଇଁ ଏବଂ ବାର ତାରିଖରେ କୃପାଜନର ସଂଗଠକ ରୁଦ୍ର ମହାନ୍ତି ଦେହାତ୍ୟାଗ କରିଛନ୍ତି ଚଳିତ ମାସରେ ହେବାକୁ ଥିବା କାର୍ଯ୍ୟକ୍ରମ ସମ୍ପର୍କରେ ଜାଣିବା ଶ୍ରୀଅରବିନ୍ଦ ଇଞ୍ଜିନିୟରିଂ ଓ ଟେକ୍ନିକାଲ୍ ଗ୍ରୁପର ଛବିଶତମ ନିଖିଳ ଉତ୍କଳ ସମ୍ମିଳନୀ ଅକ୍ଟୋବର ପାଞ୍ଚ ତାରିଖରେ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ରାସୁନାଖେ ନୟାଗଡ଼ ଠାରେ ଅନୁଷ୍ଠିତ ହେବାକୁ ଯାଉଛି ଏଥିରେ ଛାତ୍ର ଉପରେ ବର୍ଷା ଜଳ ସଂରକ୍ଷଣ ଏବଂ ସୌରଶକ୍ତି ଉତ୍ପାଦନ ସମ୍ପର୍କରେ ଆଲୋଚନା କରାଯିବ ଏତଦ୍ ବ୍ୟତୀତ ଶ୍ରୀଅରବିନ୍ଦ ବିଜ୍ଞାନ ପରିଷଦର ଉଣେଇଶତମ ବାର୍ଷିକ ରାଜ୍ୟସ୍ତରୀୟ ବିଜ୍ଞାନ ମେଳା ଚଳିତ ମାସ ଛବିଶ ତାରିଖ ଓ ସତେଇଶ ତାରିଖରେ ମାତୃବିହାର ଖଣ୍ଡଗିରି ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବ ଏଥିରେ ଓଡ଼ିଶାର ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଛାତ୍ରଛାତ୍ରୀମାନେ ଇନ୍ ମ୍ୟାଟର୍ସ ୱାଲ୍ ବି ଲିଡ଼୍ ଦ ସ୍ପିରିଟ୍ସ ଗ୍ଲୋ ଶୀର୍ଷକରେ ନିଜର ସେମିନାର ଏବଂ ପ୍ରକଳ୍ପ ପ୍ରଦର୍ଶନ କରିବେ ଡକ୍ଟର ଆଲୋକ ପାଣ୍ଡେଙ୍କ ଦ୍ୱାରା ପିଲାମାନଙ୍କ ପ୍ରଶ୍ନର ଉତ୍ତର ଏହି କାର୍ଯ୍ୟକ୍ରମର ଅନ୍ୟତମ ବିଶେଷ ଆକର୍ଷଣ ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀଅରବିନ୍ଦ ପାଠଚକ୍ର ସଦସ୍ୟ ସଦସ୍ୟା ଓଡ଼ିଶାର ସମସ୍ତ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଅପା ଭାଇ ତଥା ଛାତ୍ରଛାତ୍ରୀମାନଙ୍କ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ସାଦର ନିମନ୍ତ୍ରଣ କରୁଛୁ ନବଜୀବନ ଶିକ୍ଷା ସଂସଦର ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ଶ୍ରୀଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଅଣଚାଶତମ ଶିକ୍ଷକ ସମାବେଶ ଅକ୍ଟୋବର ଛଅରୁ ନଅ ତାରିଖ ଚାରିଦିନ ଧରି ମାତୃବିହାର ଖଣ୍ଡଗିରିଠାରେ ଅନୁଷ୍ଠିତ ହେବ ଏଥିରେ ଇଣ୍ଟେଗ୍ରାଲ୍ ଏଜୁକେସନ୍ ଇଜ୍ ଦ ଏଜୁକେସନ୍ ଅଫ୍ ଫ୍ୟୁଚର୍ ଏହି ବିଷୟରେ ମୁଖ୍ୟତଃ ଆଲୋଚନା କରାଯିବ ରାଜ୍ୟସ୍ତରୀୟ ଆଲୋକସନା ଶିବିର ଅକ୍ଟୋବର ଦଶ ତାରିଖ ଠାରୁ ଚଉଦ ତାରିଖ ପର୍ଯ୍ୟନ୍ତ କଟକ ମାତୃଭନ ଠାରେ ଅନୁଷ୍ଠିତ ହେବ ଶ୍ରୀଅରବିନ୍ଦ ଶ୍ରୀକ୍ଷେତ୍ର ଡାଳିଜଡ଼ାଠାରେ अक्टोबर दस रु चौ तारिख पर्यन्त दिन व्यापी श्रम शिविर अनुष्ठित एउटा कृषि औ गोपान उपमशाला अनुष्ठित हे शिविरथी कि देय र भाग नै इच्छुक भाइ अप्पा डक्टर अधीर कुमार साहको जोज जो अनुरोध जोजोग नम्बर नाइन सेभेन फोर एट जिरो सिक्स फाइभ थ्री डबल जिरो बर्तमान సంగన సమాచారకుమాప్తూ నమస్కారం